ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ +2 ସେକେଣ୍ଡ ଇୟର୍ ଏଜୁକେସନ୍ର ପ୍ରଥମ ଚାପ୍ଟର ଯେଉଁ ଅଛି କ'ଣ ଶିକ୍ଷାବିତ୍ମାନଙ୍କର ଅବଦାନ ବା ଶିକ୍ଷାବିତ୍ମାନଙ୍କର ଦାନ, ସେଇ ବିଷୟରୁ ଯେଉଁ ଅଛି ପଣ୍ଡିତ ଗୋପବନ୍ଧୁ ଦାସ, ଆମେ ପଣ୍ଡିତ ଗୋପବନ୍ଧୁ ଦାସ ବିଷୟରୁ କେତେ ଗୁଡ଼ିଏ 2 ନମ୍ବର ବିଶିଷ୍ଟ ପ୍ରଶ୍ନ ଆଲୋଚନା କରିବା। ଆମର CHSM 2023 ପାଇଁ ଏହି ପ୍ରଶ୍ନର ଉପଯୋଗିତା ରହିଛି। ତାହେଲେ ଦେଖିବା 2 ନମ୍ବର ପ୍ରଶ୍ନ, ଦେଖିବା କ'ଣ ଅଛି ଆମର 2 ନମ୍ବର ପେଜ୍ରେ। ଦେଖିବା 1 ନମ୍ବର ପ୍ରଶ୍ନ ଆସିଛି କ'ଣ। 1 ନମ୍ବର ପ୍ରଶ୍ନ, ଗୋପବନ୍ଧୁଙ୍କର ଜୀବନ ଦର୍ଶନରେ ସମାଜ ସେବା ବିଷୟରେ 2ଟି ବାକ୍ୟରେ ଲେଖ। ଗୋପବନ୍ଧୁଙ୍କର ଜୀବନ ଦର୍ଶନରେ ସମାଜ ସେବା ବିଷୟରେ 2ଟି ବାକ୍ୟରେ ଲେଖ। ଦେଖିବା, ଗୋପବନ୍ଧୁଙ୍କର ସମାଜ ସେବା ହେଲା ମଣିଷକୁ ଦୁଃଖ ଓ ବିପଦରୁ ଉଦ୍ଧାର କରିବା। ଗୋପବନ୍ଧୁଙ୍କର ସମାଜ ସେବା ହେଲା ମଣିଷକୁ ଦୁଃଖ ଓ ବିପଦରୁ ଉଦ୍ଧାର କରିବା, ସେମାନଙ୍କର ଦୁଃଖରେ ଦୁଃଖୀ ହୋଇ ସହାନୁଭୂତି ପ୍ରଦର୍ଶନ କରିବା ଏବଂ ସେମାନଙ୍କର ସେବା କରିବା ତାଙ୍କ ଜୀବନର ବିଶେଷ ଲକ୍ଷ୍ୟ ଥିଲା। ତାହେଲେ ମଣିଷକୁ ଦୁଃଖ ଓ ବିପଦରୁ ଉଦ୍ଧାର କରିବା, ସେମାନଙ୍କର ଦୁଃଖରେ ଦୁଃଖୀ ହୋଇ ସହାନୁଭୂତି ପ୍ରଦର୍ଶନ କରିବା ଏବଂ ସେମାନଙ୍କର ସେବା କରିବା ତାଙ୍କ ଜୀବନର ବିଶେଷତା ଥିଲା। ସେ ଦୁଃଖ କଷ୍ଟ ଭୁଲି ବନ୍ୟା, ବାତ୍ୟା, ଦୁର୍ଭିକ୍ଷ, ମରୁଡ଼ି ପ୍ରପୀଡ଼ିତ ଲୋକମାନଙ୍କର ସେବାରେ ସର୍ବଦା ନିଜକୁ ନିୟୋଜିତ କରୁଥିଲେ। ତାହେଲେ ଦୁଃଖୀରେ ଦୁଃଖୀ ଲୋକଙ୍କର ଦୁଃଖରେ ଦୁଃଖୀ ହୋଇ ସହାନୁଭୂତି ପ୍ରଦର୍ଶନ କରିବା ଏବଂ ସେମାନଙ୍କର ସେବା କରିବା ତାଙ୍କ ଜୀବନର ବିଶେଷତା ଥିଲା। ସେ ଦୁଃଖ କଷ୍ଟ ଭୁଲି ବନ୍ୟା, ବାତ୍ୟା, ଦୁର୍ଭିକ୍ଷ, ମରୁଡ଼ି ପ୍ରପୀଡ଼ିତ ଲୋକମାନଙ୍କର ସେବାରେ ସର୍ବଦା ନିଜକୁ ନିୟୋଜିତ କରୁଥିଲେ। ତାପରେ ଦେଖିବା 2 ନମ୍ବର ପ୍ରଶ୍ନ। 2 ନମ୍ବର ଅଛି, ଗୋପବନ୍ଧୁଙ୍କର ଜୀବନ ଦର୍ଶନରେ ଜାତୀୟତା ବିଷୟରେ 2ଟି ବାକ୍ୟରେ ଲେଖ। ଗୋପବନ୍ଧୁଙ୍କର ଜୀବନ ଦର୍ଶନରେ ଜାତୀୟତା ବିଷୟରେ 2ଟି ବାକ୍ୟରେ ଲେଖ। ଗୋପବନ୍ଧୁଙ୍କର ଜାତୀୟତା ଭାବ ହେଲା ଓଡ଼ିଆର ଜାତି, ଧର୍ମ ଓ ସଂସ୍କୃତି ଆଦିର ଟେକ ରଖିବା। ତାହେଲେ ଗୋପବନ୍ଧୁଙ୍କର ଜାତୀୟତା ଭାବ ହେଲା ଓଡ଼ିଆର ଜାତି, ଓଡ଼ିଆ ଜାତି, ଧର୍ମ ଓ ସଂସ୍କୃତି ଆଦିର ଟେକ ରଖିବା ପାଇଁ ସେ ସଦାସର୍ବଦା ଚେଷ୍ଟିତ ଥିଲେ। ତାହେଲେ ଓଡ଼ିଆର ଜାତି, ଧର୍ମ ଓ ସଂସ୍କୃତି ଆଦିର ଟେକ ରଖିବା ପାଇଁ ସେ ସଦାସର୍ବଦା ଚେଷ୍ଟିତ ଥିଲେ। ଜାତିପ୍ରୀତି ଯୋଗୁଁ ସେ ସମଗ୍ର ଓଡ଼ିଶାବାସୀଙ୍କୁ ଜାତୀୟତା ଭାବରେ ଉଦ୍ବୁଦ୍ଧ କରିବା ପାଇଁ ଚେଷ୍ଟା କରୁଥିଲେ। ତାହେଲେ ଜାତିପ୍ରୀତି ଯୋଗୁଁ ସେ ସମଗ୍ର ଓଡ଼ିଆବାସୀଙ୍କୁ ଜାତୀୟତା ଭାବରେ ଉଦ୍ବୁଦ୍ଧ କରିବା ପାଇଁ ଚେଷ୍ଟା କରୁଥିଲେ। ତାପରେ ଦେଖିବା 3 ନମ୍ବର ପ୍ରଶ୍ନ କ'ଣ ଅଛି। ଦେଖିବା 3ରେ ଦେଖିବା, ଗୋପବନ୍ଧୁଙ୍କର ଶିକ୍ଷା ଦର୍ଶନରେ ମାନବିକତାର ବିକାଶ ବିଷୟରେ 2ଟି ବାକ୍ୟରେ ଲେଖ। ଗୋପବନ୍ଧୁଙ୍କର ଶିକ୍ଷା ଦର୍ଶନରେ ମାନବିକତାର ବିକାଶ ବିଷୟରେ 2ଟି ବାକ୍ୟରେ ଲେଖ। ଗୋପବନ୍ଧୁଙ୍କର ଶିକ୍ଷା ଦର୍ଶନରେ ମାନବିକତାର ବିକାଶ ହେଲା ଗୋପବନ୍ଧୁ ଶାନ୍ତି, ମୈତ୍ରୀ ଆଦିର ସମର୍ଥକ ତଥା ମାନବବାଦର ପ୍ରଚାରକ ଭାବରେ ପରିଚିତ ଥିଲେ। ଗୋପବନ୍ଧୁ କ'ଣ ଥିଲେ? ଶାନ୍ତି, ମୈତ୍ରୀ ଆଦିର ସମର୍ଥକ ତଥା ମାନବବାଦର ପ୍ରଚାରକ ଭାବରେ ପରିଚିତ ଥିଲେ। ତାଙ୍କ ମତରେ ସମାଜର କଲ୍ୟାଣ, ସୁଖ, ଶାନ୍ତି, ସମୃଦ୍ଧି ନିମନ୍ତେ ଜାତି, ଧର୍ମ, ବର୍ଣ୍ଣ ଆଦିର ଭେଦଭାବକୁ ଦୂର କରି ପ୍ରତ୍ୟେକ ମଣିଷ ମାନବ ମଣିଷ ମନରେ ମାନବ ପ୍ରୀତିର ଜୟଗାନ କରିବା ଉଚିତ। ଦୂର କରି ପ୍ରତ୍ୟେକ ମଣିଷ ମାନବ ମାନବ ପ୍ରୀତିର ଜୟ କରିବା ଉଚିତ। ତାହେଲେ ତାଙ୍କ ମତରେ ସମାଜର କଲ୍ୟାଣ, ସୁଖ, ଶାନ୍ତି, ସମୃଦ୍ଧି ନିମନ୍ତେ ଜାତି, ଧର୍ମ, ବର୍ଣ୍ଣ ଆଦିର ଭେଦଭାବକୁ ଦୂର କରି ପ୍ରତ୍ୟେକ ମଣିଷ ମାନବ ପ୍ରୀତିର ଜୟଗାନ କରିବା ଉଚିତ। ତା ଦେଖିବା 4 ନମ୍ବର ପ୍ରଶ୍ନ। 4 ଅଛି, ଗୋପବନ୍ଧୁଙ୍କର ଶିକ୍ଷା ଦର୍ଶନରେ ଚରିତ୍ର ଗଠନ ବିଷୟରେ 2ଟି ବାକ୍ୟରେ ଲେଖ। ଗୋପବନ୍ଧୁଙ୍କର ଶିକ୍ଷା ଦର୍ଶନରେ ଚରିତ୍ର ଗଠନ ବିଷୟରେ 2ଟି ବାକ୍ୟରେ ଲେଖ। ଗୋପବନ୍ଧୁଙ୍କର ଶିକ୍ଷା ଦର୍ଶନରେ ଚରିତ୍ର ଗଠନ ହେଲା ଉତ୍ତମ ଚରିତ୍ର ବ୍ୟକ୍ତିର ଚିନ୍ତା। ଗୋପବନ୍ଧୁଙ୍କର ଶିକ୍ଷା ଦର୍ଶନରେ ଚରିତ୍ର ଗଠନ ହେଲା ଉତ୍ତମ ଚରିତ୍ର ବ୍ୟକ୍ତିର ଚିନ୍ତା। ଚେତନା ତଥା ଆଚରଣକୁ ପରିମାର୍ଜିତ ତଥା ନିୟନ୍ତ୍ରିତ କରି ତାକୁ ସମୃଦ୍ଧି ପଥରେ ଆଗେଇ ନେବାରେ ସହାୟକ ହୋଇଥାଏ। ମନୁଷ୍ୟ ଚରିତ୍ରର ଶୁଦ୍ଧତା, ସଂସ୍କାର ତଥା ସଂଶୋଧନ ଦିଗରେ ଶିକ୍ଷା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବା ଉଚିତ। ମନୁଷ୍ୟ ଚରିତ୍ରର ଶୁଦ୍ଧତା, ସଂସ୍କାର ତଥା ସଂଶୋଧନ ଦିଗରେ ଶିକ୍ଷା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବା ଉଚିତ। ସତ୍ୟବାଦୀ, ତାପରେ ଦେଖିବା 5 ନମ୍ବର ପ୍ରଶ୍ନ। 5 ନମ୍ବର କ'ଣ ଅଛି? ସତ୍ୟବାଦୀ ବନ ବିଦ୍ୟାଳୟର ବୃତ୍ତିଭିତ୍ତିକ ଶିକ୍ଷା ବିଷୟରେ ଲେଖ। ସତ୍ୟବାଦୀ ବନ ବିଦ୍ୟାଳୟର ବୃତ୍ତିଭିତ୍ତିକ ଶିକ୍ଷା ବିଷୟରେ ଲେଖ। ତାହେଲେ ଦେଖିବା, ସତ୍ୟବାଦୀ ବନ ବିଦ୍ୟାଳୟର ବୃତ୍ତିଭିତ୍ତିକ ଶିକ୍ଷା ହେଲା ଆର୍ଥିକ ଦୃଷ୍ଟିକୋଣରୁ ଶିକ୍ଷାର୍ଥୀମାନଙ୍କୁ ସ୍ୱାବଲମ୍ବୀ ଓ ସ୍ୱୟଂ ସମ୍ପୂର୍ଣ୍ଣ କରିବା ପାଇଁ ସତ୍ୟବାଦୀ ଶିକ୍ଷା ବ୍ୟବସ୍ଥାରେ ବୃତ୍ତିଭିତ୍ତିକ ଶିକ୍ଷାଦାନକୁ ଗୁରୁତ୍ୱ ପ୍ରଦାନ କରାଯାଉଥିଲା। ତାହେଲେ ବୃତ୍ତିଭିତ୍ତିକ କହିଲେ ଧନ୍ଦାମୂଳକ, ଯେଉଁଟା ଯେକୌଣସି ବୃତ୍ତି ଗୋଟେ ଶିଖାଯିବ, ଧନ୍ଦା ଗୋଟେ ଶିଖାଯିବ। ସତ୍ୟବାଦୀ ବନ ବିଦ୍ୟାଳୟର ବୃତ୍ତିଭିତ୍ତିକ ଶିକ୍ଷା ହେଲା ଆର୍ଥିକ ଦୃଷ୍ଟିକୋଣରୁ ଶିକ୍ଷାର୍ଥୀମାନଙ୍କୁ ସ୍ୱାବଲମ୍ବୀ ଏବଂ ସ୍ୱୟଂ ସମ୍ପୂର୍ଣ୍ଣ କରିବା ପାଇଁ ସତ୍ୟବାଦୀ ଶିକ୍ଷା ବ୍ୟବସ୍ଥାରେ ବୃତ୍ତିଭିତ୍ତିକ ଶିକ୍ଷାଦାନକୁ ଗୁରୁତ୍ୱ ପ୍ରଦାନ କରାଯାଇଥିଲା। ଏହି ଶିକ୍ଷା ଶିକ୍ଷାର୍ଥୀମାନଙ୍କୁ ଭବିଷ୍ୟତ ଜୀବନରେ ରୋଜଗାରକ୍ଷମ କରାଇବାରେ ସହାୟକ ହେବ ବୋଲି ଗୋପବନ୍ଧୁ ବିଚାର କରୁଥିଲେ। ଏହି ଶିକ୍ଷା ଶିକ୍ଷାର୍ଥୀମାନଙ୍କୁ ଭବିଷ୍ୟତ ଜୀବନରେ ରୋଜଗାରକ୍ଷମ କରାଇବାରେ ସହାୟକ ହେବ ବୋଲି ଗୋପବନ୍ଧୁ ବିଚାର କରୁଥିଲେ। 6 ନମ୍ବର ପ୍ରଶ୍ନ ଦେଖିବା। 6ରେ କ'ଣ ଅଛି? ସତ୍ୟବାଦୀ ବନ ବିଦ୍ୟାଳୟରେ ଉତ୍ତମ ଛାତ୍ର ଶିକ୍ଷକ ସମ୍ପର୍କ ବିଷୟରେ ଲେଖ। ସତ୍ୟବାଦୀ ବନ ବିଦ୍ୟାଳୟରେ ଉତ୍ତମ ଛାତ୍ର ଶିକ୍ଷକ ସମ୍ପର୍କ ବିଷୟରେ ଲେଖ। ସତ୍ୟବାଦୀ ବନ ବିଦ୍ୟାଳୟରେ ଉତ୍ତମ ଛାତ୍ର ଶିକ୍ଷକ ସମ୍ପର୍କ ହେଲା ସତ୍ୟବାଦୀ ବନ ବିଦ୍ୟାଳୟରେ ଛାତ୍ର ଓ ଶିକ୍ଷକଙ୍କ ସମ୍ପର୍କ ଏକ ଆଧ୍ୟାତ୍ମିକ ବନ୍ଧନରେ ବନ୍ଧା ଆଉ ପିତା ପୁତ୍ରର ସମ୍ପର୍କ ସଦୃଶ ଶକ୍ତିଶାଳୀ ଥିଲା। ତାହେଲେ ଏଇଟା କ'ଣ ଲେଖା ହେଇଛି? ଛାତ୍ର ଶିକ୍ଷକ ସମ୍ପର୍କ ହେଲା ସତ୍ୟବାଦୀ ବନ ବିଦ୍ୟାଳୟରେ ଛାତ୍ର ଓ ଶିକ୍ଷକଙ୍କ ସମ୍ପର୍କ ଏକ ଆତ୍ମିକ ବନ୍ଧନରେ ବନ୍ଧା ଆଉ ପିତା ପୁତ୍ରର ସମ୍ପର୍କ ଶକ୍ତିଶାଳୀ ଥିଲା, ସଦୃଶ ପିତା ପୁତ୍ର ସମ୍ପର୍କ ସଦୃଶ ଶକ୍ତିଶାଳୀ ଥିଲା। ଆଉ ବିଦ୍ୟାଳୟର ଶିକ୍ଷକମାନେ ଅନୁଶାସନ ଦୃଷ୍ଟିକୋଣରୁ କଠୋର ତଥା ଶୃଙ୍ଖଳିତ ଥିଲେ, ଆଉ ସମାଜ ଦୃଷ୍ଟିରୁ ଈଶ୍ୱରଙ୍କ ଅବତାର ସ୍ନେହ, ହଁ, ଦୃଷ୍ଟିକୋଣ କଠୋର ତଥା ଶୃଙ୍ଖଳିତ ଥିଲେ। କ'ଣ କହିଲେ? ବିଦ୍ୟାଳୟର ଶିକ୍ଷକମାନେ ଅନୁଶାସନ ଦୃଷ୍ଟିକୋଣରୁ କଠୋର ତଥା ଶୃଙ୍ଖଳିତ, ସମାନ ଦୃଷ୍ଟିରୁ ଈଶ୍ୱରଙ୍କ ଅବତାର ସ୍ନେହ, ସହୃଦୟତା ତଥା ସହନଶୀଳତା ଦୃଷ୍ଟିରୁ ପିତା ଭାବରେ କାର୍ଯ୍ୟ କରୁଥିଲେ ମଧ୍ୟ ଶିକ୍ଷାର୍ଥୀମାନଙ୍କ ପାଇଁ ସେମାନେ ଆଦର୍ଶ ବନ୍ଧୁ, ଉପଦେଷ୍ଟା, ଚିନ୍ତାନାୟକ ତଥା ପଥ ପ୍ରଦର୍ଶକ ଭୂମିକା ଗ୍ରହଣ କରି ନିଜର ଆଦର୍ଶ ବ୍ୟକ୍ତିତ୍ୱର ପ୍ରଭାବରେ ସେମାନଙ୍କର ବ୍ୟକ୍ତିତ୍ୱ ବିକାଶରେ ସହାୟକ ହୋଇଥାଏ। ଚିନ୍ତାନାୟକ ତଥା ପଥ ପ୍ରଦର୍ଶକ ଭୂମିକା ଗ୍ରହଣ କରି ନିଜର ଆଦର୍ଶ ବ୍ୟକ୍ତିତ୍ୱର ପ୍ରଭାବରେ ସେମାନଙ୍କର ବ୍ୟକ୍ତିତ୍ୱ ବିକାଶରେ ସହାୟକ ହୋଇଥାଏ। ତାହେଲେ ଗୋପବନ୍ଧୁ କହିଥିଲେ ଯେ ବିଦ୍ୟାଳୟର ଶିକ୍ଷକମାନେ ଅନୁଶାସନ ଦୃଷ୍ଟିକୋଣରୁ କଠୋର ତଥା ଶୃଙ୍ଖଳିତ, ସମାନ ଦୃଷ୍ଟିରୁ ଈଶ୍ୱରଙ୍କ ଅବତାର, ସ୍ନେହ, ସହୃଦୟତା ତଥା ସହନଶୀଳତା ଦୃଷ୍ଟିରୁ ପିତା ଭାବରେ କାର୍ଯ୍ୟ କରୁଥିଲେ ମଧ୍ୟ ଶିକ୍ଷାର୍ଥୀମାନଙ୍କ ପାଇଁ ସେମାନେ ଆଦର୍ଶ ବନ୍ଧୁ, ଉପଦେଷ୍ଟା, ଚିନ୍ତାନାୟକ ତଥା ପଥ ପ୍ରଦର୍ଶକ ଭୂମିକା ଗ୍ରହଣ କରି ନିଜର ଆଦର୍ଶ ବ୍ୟକ୍ତିତ୍ୱର ପ୍ରଭାବରେ ସେମାନଙ୍କର ବ୍ୟକ୍ତିତ୍ୱ ବିକାଶରେ ସହାୟକ ହୋଇଥାଏ। ତାପରେ ଦେଖିବା 6 ନମ୍ବର, 7 ନମ୍ବର ପ୍ରଶ୍ନ। ସତ୍ୟବାଦୀ ବନ ବିଦ୍ୟାଳୟରେ ଶିକ୍ଷାଦାନର ସତ୍ୟବାଦୀ ବନ ବିଦ୍ୟାଳୟରେ ଶିକ୍ଷାଦାନରେ ନାରୀ ଶିକ୍ଷା ବିଷୟରେ ଲେଖ। ଯେଉଁଠାରେ ନାରୀକୁ ସମ୍ମାନ ଦିଆଯାଇଥାଏ ସେଠାରେ ଦେବତାମାନେ ବାସ କରନ୍ତି। ଯେଉଁଠାରେ ନାରୀକୁ ସମ୍ମାନ ଦିଆଯାଇଥାଏ ସେଠାରେ ଦେବତାମାନେ ବାସ କରନ୍ତି। ଉକ୍ତ ଚିନ୍ତାଧାରା ଦ୍ୱାରା ଗୋପବନ୍ଧୁ ବିଶେଷ ଭାବରେ ପ୍ରଭାବିତ ହୋଇଥିବାରୁ ଦେଶର ସମୃଦ୍ଧି ପାଇଁ ସେ ନାରୀ ଶିକ୍ଷା ଉପରେ ବିଶେଷ ଗୁରୁତ୍ୱ ଦେଉଥିଲେ। ତାଙ୍କ ମତରେ ନାରୀ ଶିକ୍ଷା ଏକ ସୁସ୍ଥ ପରିବାର, ନାରୀ ଶିକ୍ଷା ଏକ ସୁସ୍ଥ ପରିବାର ଏବଂ ସମୃଦ୍ଧ ସମାଜ ଗଠନରେ ବିଶେଷ ସହାୟକ ହୋଇଥାଏ। ତାପରେ ଦେଖିବା 8 ନମ୍ବର ପ୍ରଶ୍ନ, ସତ୍ୟବାଦୀ ବନ ବିଦ୍ୟାଳୟର ପାଠ୍ୟକ୍ରମରେ ଶାରୀରିକ ଅଭ୍ୟାସ ଓ ପ୍ରଶିକ୍ଷଣ ବିଷୟରେ ଲେଖ। ସତ୍ୟବାଦୀ ବନ ବିଦ୍ୟାଳୟ ପାଠ୍ୟକ୍ରମରେ ଶାରୀରିକ ଅଭ୍ୟାସ ଓ ପ୍ରଶିକ୍ଷଣ ହେଲା ଶିକ୍ଷାର୍ଥୀମାନଙ୍କର ଶାରୀରିକ ଶକ୍ତି ସାମର୍ଥ୍ୟର ଶିକ୍ଷାର୍ଥୀମାନଙ୍କର ଶାରୀରିକ ଶକ୍ତି ସାମର୍ଥ୍ୟର ବିକାଶ ନିମନ୍ତେ ବିଦ୍ୟାଳୟରେ ନିୟମିତ କ୍ରୀଡ଼ା କସରତ, ବ୍ୟାୟାମ, ଯୋଗ, ଆସନ, ପ୍ରାଣାୟାମ, ବଗିଚା କାମ ଇତ୍ୟାଦିର ବ୍ୟବସ୍ଥା କରାଯାଇଥିଲା। ଏତଦ୍ବ୍ୟତୀତ ସେମାନଙ୍କୁ ସ୍ୱଦେଶୀୟ ତଥା ପାରସ୍ପରିକ କ୍ରୀଡ଼ା କୌଶଳ ଯଥା ଲାଠି ଚାଳନା, ଖଣ୍ଡଯୁଦ୍ଧ, ଗଣଦୌଡ଼, ଖେଳକୁଦ ଆଦି ଶାରୀରିକ ଅଭ୍ୟାସ ସହ ଅଭ୍ୟସ୍ତ କରାଇ ପ୍ରଶିକ୍ଷଣ ଦିଆଯିବାର ବ୍ୟବସ୍ଥା କରାଯାଇଥିଲା। ତାପରେ ଦେଖିବା 9 ନମ୍ବର ଦେଖିବା, ସତ୍ୟବାଦୀ ବନ ବିଦ୍ୟାଳୟର ପାଠ୍ୟକ୍ରମରେ ସାମୂହିକ ପ୍ରାର୍ଥନା ସଭା ବିଷୟରେ ଲେଖ। ଶିକ୍ଷାର୍ଥୀମାନଙ୍କୁ ନୀତିଗତ ଜୀବନଯାପନ ଏବଂ ଆଧ୍ୟାତ୍ମିକ ମାର୍ଗରେ ଅନୁପ୍ରାଣିତ କରାଇବାର ଉଦ୍ଦେଶ୍ୟରେ ପ୍ରତିଦିନ ସକାଳ ଓ ସନ୍ଧ୍ୟା ସମୟରେ ସାମୂହିକ ପ୍ରାର୍ଥନା ସଭାର ଆୟୋଜନ ହେଉଥିଲା। ଶିକ୍ଷାର୍ଥୀମାନଙ୍କୁ ନୀତିଗତ ଜୀବନଯାପନ ଏବଂ ଆଧ୍ୟାତ୍ମିକ ମାର୍ଗରେ ଅନୁପ୍ରାଣିତ କରାଇବାର ଉଦ୍ଦେଶ୍ୟରେ ପ୍ରତିଦିନ ସକାଳ ଓ ସନ୍ଧ୍ୟା ସମୟରେ ସାମୂହିକ ପ୍ରାର୍ଥନା ସଭାର ଆୟୋଜନ ହେଉଥିଲା। ଉକ୍ତ ସଭାରେ ଗୋପବନ୍ଧୁ ଓ ତାଙ୍କର ସହକର୍ମୀମାନଙ୍କ ଦ୍ୱାରା ଗୋପବନ୍ଧୁ ଉକ୍ତ ସଭାରେ ଗୋପବନ୍ଧୁ ଓ ତାଙ୍କର ସହକର୍ମୀମାନଙ୍କ ଦ୍ୱାରା ନୈତିକ, ଧାର୍ମିକ ଓ ଆଧ୍ୟାତ୍ମିକ ଶିକ୍ଷା ଉପରେ ଗଭୀର ଆଲୋକପାତ କରାଯାଇଥିଲା। ଧାର୍ମିକ ତାହେଲେ କ'ଣ? ନୈତିକ, ଧାର୍ମିକ ଓ ଆଧ୍ୟାତ୍ମିକ ଶିକ୍ଷା ଉପରେ ଗଭୀର ଆଲୋକପାତ କରାଯାଇଥିଲା। ତାପରେ ଦେଖିବା 10 ନମ୍ବର ପ୍ରଶ୍ନ, ସତ୍ୟବାଦୀ ବନ ବିଦ୍ୟାଳୟର ଶିକ୍ଷାଦାନ ପଦ୍ଧତିରେ ଶିକ୍ଷକଙ୍କ ଭୂମିକା ବିଷୟରେ ସଂକ୍ଷେପରେ ଲେଖ। ସତ୍ୟବାଦୀ ବନ ବିଦ୍ୟାଳୟର ଶିକ୍ଷାଦାନ ସମ୍ପର୍କରେ ଶିକ୍ଷକଙ୍କ ଭୂମିକା ବିଷୟରେ ସଂକ୍ଷେପରେ ଲେଖ। ସତ୍ୟବାଦୀ ବନ ବିଦ୍ୟାଳୟର ଶିକ୍ଷାଦାନ ପଦ୍ଧତିରେ ଶିକ୍ଷକଙ୍କ ଭୂମିକା ହେଲା ବିଦ୍ୟାଳୟ କେବଳ ଭଲ ଶ୍ରେଣୀଗୃହ। ସତ୍ୟବାଦୀ ବନ ବିଦ୍ୟାଳୟର ଶିକ୍ଷାଦାନ ପଦ୍ଧତିରେ ଶିକ୍ଷକଙ୍କ ଭୂମିକା ହେଲା ବିଦ୍ୟାଳୟ କେବଳ ଭଲ ଶ୍ରେଣୀଗୃହ, ଚୌକି, ଟେବୁଲର ସମାହାରକୁ ବୁଝାଏ ନାହିଁ। ହେଲା, ତାହେଲେ ବିଦ୍ୟାଳୟ କେବଳ ଭଲ ଶ୍ରେଣୀଗୃହ, ଚୌକି, ଟେବୁଲର ସମାହାରକୁ ବୁଝାଏ ନାହିଁ, ବରଂ ଉପଯୁକ୍ତ ଶିକ୍ଷାପ୍ରାପ୍ତ ଶୃଙ୍ଖଳିତ ଆଦର୍ଶ ଶିକ୍ଷକମାନଙ୍କର ସମ୍ପୃକ୍ତି ତଥା ଆବଶ୍ୟକତା ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ। ଆଦର୍ଶ ଶିକ୍ଷକଙ୍କର ତ୍ୟାଗ, କର୍ତ୍ତବ୍ୟନିଷ୍ଠା, ଉତ୍ସର୍ଗୀକୃତ ମନୋଭାବ, ଉଚ୍ଚ ଚିନ୍ତାଧାରା, ସହନଶୀଳତା, ଛାତ୍ରବତ୍ସଳତା, ବଳିଷ୍ଠ ବ୍ୟକ୍ତିତ୍ୱ ଇତ୍ୟାଦି ଗୁଣଗୁଡ଼ିକ ଶିକ୍ଷାର୍ଥୀମାନଙ୍କୁ ଉପଯୁକ୍ତ ଭାବରେ ପ୍ରଶିକ୍ଷିତ କରିବା ପାଇଁ ଭାବରେ ସରି ଗୁଣଗୁଡ଼ିକ ଶିକ୍ଷାର୍ଥୀମାନଙ୍କୁ ଉପଯୁକ୍ତ ଭାବରେ ପ୍ରଭାବିତ କରିବା ଉଚିତ ବୋଲି ଗୋପବନ୍ଧୁ ବିଚାର କରୁଥିଲେ। ତାହେଲେ ଶିକ୍ଷକମାନଙ୍କର ସମ୍ପୃକ୍ତି ତଥା ଆବଶ୍ୟକତା ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ। ଆଦର୍ଶ ଶିକ୍ଷକଙ୍କର ତ୍ୟାଗ, କର୍ତ୍ତବ୍ୟ ନିଷ୍ଠା, ଉତ୍ସର୍ଗୀକୃତ ମନୋଭାବ, ଉଚ୍ଚ ଚିନ୍ତାଧାରା, ସହନଶୀଳତା, ଛାତ୍ରବତ୍ସଳତା, ବଳିଷ୍ଠ ବ୍ୟକ୍ତିତ୍ୱ ଆଦି ଗୁଣଗୁଡ଼ିକ ଶିକ୍ଷାର୍ଥୀମାନଙ୍କୁ ଉପଯୁକ୍ତ ଭାବରେ ପ୍ରଭାବିତ କରିବା ଉଚିତ ବୋଲି ଗୋପବନ୍ଧୁ ଦାସ ପଣ୍ଡିତ ଗୋପବନ୍ଧୁ କହିଥିଲେ। ଦେଖିବା 11 ନମ୍ବର ପ୍ରଶ୍ନ। 11 ନମ୍ବର ପ୍ରଶ୍ନ ଅଛି, ସତ୍ୟବାଦୀ ବନବିଦ୍ୟାଳୟ ପତନରେ ସ୍ଥାନୀୟ ଜନସମର୍ଥନର ଅଭାବର ଭୂମିକା ଲେଖ। ସତ୍ୟବାଦୀ ବନବିଦ୍ୟାଳୟ ପତନରେ ବା ସତ୍ୟବାଦୀ ବନବିଦ୍ୟାଳୟ ଭାଙ୍ଗିଯିବାର ସ୍ଥାନୀୟ ଜନସମର୍ଥନର ଅଭାବର ଭୂମିକା କ'ଣ ଥିଲା? ସତ୍ୟବାଦୀ ବନବିଦ୍ୟାଳୟର କାର୍ଯ୍ୟକ୍ରମ ମାଧ୍ୟମରେ ଶିକ୍ଷକ ଓ ଶିକ୍ଷାର୍ଥୀମାନଙ୍କ ଦ୍ୱାରା ବିଭିନ୍ନ ସମାଜ ସଂସ୍କାରମୂଳକ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଥିଲା, ଯାହାକି ତତ୍କାଳୀନ ରକ୍ଷଣଶୀଳ ସମାଜର ଯାହାକି ତତ୍କାଳୀନ ରକ୍ଷଣଶୀଳ ସମାଜରେ ପ୍ରତିକ୍ରିୟା ସୃଷ୍ଟି କରିଥିଲା ଏବଂ ଅନ୍ୟମାନଙ୍କ ଚକ୍ଷୁଶୀଳ ହୋଇଥିଲା। ନୂଆ ନୂଆ କାର୍ଯ୍ୟକ୍ରମ ସେମାନେ ଯେଉଁ କରୁଥିଲେ, ସେଇଟା ରକ୍ଷଣଶୀଳ ସମାଜରେ ପ୍ରତିକ୍ରିୟା ସୃଷ୍ଟି କରିଥିଲା ଏବଂ ଅନ୍ୟମାନଙ୍କର ଚକ୍ଷୁଶୀଳ ହୋଇଥିଲା। ଫଳରେ ଉକ୍ତ ଶିକ୍ଷା ବ୍ୟବସ୍ଥା ଠାରୁ ସେମାନେ ଦୂରେଇ ଯାଉଥିଲେ ଓ ପୂର୍ବ ସାହାଯ୍ୟ ସହଯୋଗ ପ୍ରଦାନ କରିବାକୁ ଅନିଚ୍ଛା ପ୍ରକାଶ କରୁଥିଲେ ଏବଂ ପରିଶେଷରେ ଏହାର ପତନ ହୋଇଥିଲା। ସେମାନେ ଦୂରେଇ ଯାଇଥିଲେ ଏବଂ ସାହାଯ୍ୟ ସହଯୋଗ ଆଉ କଲେନି, ତେଣୁ ବିଦ୍ୟାଳୟ କ'ଣ ଭାଙ୍ଗିବାକୁ ଯାଇଥିଲା, ପତନ ହୋଇଯାଇଥିଲା। ତାପରେ ଦେଖିବା 12 ନମ୍ବର ପ୍ରଶ୍ନ। 12 ନମ୍ବର ଅଛି କ'ଣ? 12 ନମ୍ବର ଅଛି, ସତ୍ୟବାଦୀ ବନ ବିଦ୍ୟାଳୟ ପତନରେ ଗୋପବନ୍ଧୁଙ୍କ ଅକାଳ ମୃତ୍ୟୁର ଭୂମିକା ଲେଖ। ସତ୍ୟବାଦୀ ବନ ବିଦ୍ୟାଳୟ ପତନରେ ଗୋପବନ୍ଧୁଙ୍କର ଅକାଳ ମୃତ୍ୟୁର ଭୂମିକା ଲେଖ। ଉତ୍ତର ଦେଖିବା, ସତ୍ୟବାଦୀ ଶିକ୍ଷା ବ୍ୟବସ୍ଥାର ପ୍ରାଣ ପ୍ରତିଷ୍ଠାତା ଉତ୍କଳମଣି ଗୋପବନ୍ଧୁ ଦାସ ମାତ୍ର 51 ବର୍ଷ ବୟସରେ 1928 ମସିହା ଜୁନ୍ ମାସର 17 ତାରିଖରେ ମୃତ୍ୟୁବରଣ କରିଥିଲେ। ମାତ୍ର 51 ବର୍ଷ ବୟସରେ 1928 ମସିହା ଜୁନ୍ ମାସ 17 ତାରିଖରେ ମୃତ୍ୟୁବରଣ କଲେ। ତାଙ୍କର ମୃତ୍ୟୁ ପରେ ବିଦ୍ୟାଳୟର ଦାୟିତ୍ୱ ତୁଲାଇବାରେ ଅନ୍ୟମାନଙ୍କର ଆଗ୍ରହର ଅଭାବ ଦେଖାଦେଲା। ଗୋପବନ୍ଧୁଙ୍କ ମୃତ୍ୟୁ ପରେ ତାଙ୍କର ଯେଉଁ ଉତ୍ତରାଧିକାରୀ ଥିଲେ ବା ତାଙ୍କର ଯେଉଁ ଅନ୍ୟ ଷ୍ଟାଫ୍ ଥିଲେ, ସହକର୍ମୀ ଥିଲେ, ବିଦ୍ୟାଳୟର ଦାୟିତ୍ୱ ତୁଲାଇବାରେ ଅନ୍ୟମାନଙ୍କର ଆଗ୍ରହର ଅଭାବ ଦେଖାଦେଲା। ଏହାର ପରିଚାଳନା ପାଇଁ ସ୍ୱେଚ୍ଛାକୃତ ଭାବରେ ଉପଯୁକ୍ତ ନେତୃତ୍ୱ ମିଳିଲା ନାହିଁ। ଫଳରେ ଓଡ଼ିଶାର ଶିକ୍ଷା ଜଗତରୁ ଉକ୍ତ ବିଦ୍ୟାଳୟ ତାର ଅସ୍ତିତ୍ୱ ହରାଇ ବସିଲା। ଓକେ, ତେଣୁ କ'ଣ ହେଲା? ପରିଚାଳନାରେ ସେମିତି ସଠିକ୍ ବ୍ୟକ୍ତି ନ ମିଳିବାରୁ ଆଉ ଏହାର ପରିଚାଳନା ପାଇଁ ସ୍ୱେଚ୍ଛାକୃତ ଭାବରେ ଉପଯୁକ୍ତ ନେତୃତ୍ୱ ନ ମିଳିବାରୁ ଓଡ଼ିଶାର ଶିକ୍ଷା ଜଗତରୁ ଉକ୍ତ ବିଦ୍ୟାଳୟ ତାର ଅସ୍ତିତ୍ୱ ହରାଇ ବସିଲା। ଓକେ, ଆଜିର ଭିଡ଼ିଓକୁ ଏଇଠି ରଖିବା। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମଧ୍ୟ ଜଣାଇବ। ଯଦି ଭଲ ଲାଗିଲା ଲାଇକ୍ ଟିକେ କରିବ, ସାଙ୍ଗସାଥିଙ୍କ ସହ ସେୟାର କରିବ। ଆଉ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ବେଲ୍ ଆଇକନ୍ରେ କ୍ଲିକ୍ କରିବ, ତାହେଲେ ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକ ନୋଟିଫିକେସନ୍ ତୁମ ପାଖକୁ ସବୁଠାରୁ ଆଗେ ପହଞ୍ଚିବ। ଧନ୍ୟବାଦ। ଯେଉଁଠି ଥାଅ ଭଲରେ ଥାଅ, ସୁଖରେ ଥାଅ। Thanks for watching.